ସେ କଣ କହୁଛ କେନ ଆମର ଆମର ଟଟ କିଣି ଦେବେ ଆପଣ ଟଟ ଉପାଡ଼ି କିରି ରଖିବେ ଆମେ ଆଗ ସବୁ ସବୁ ସେ ଦେବ ଟଟ କିଣି ଦେବେ ଆପଣ ସବୁ ସେ ଦେବ ସେ ଟଟ କିଣି ଷ୍ଟୋର ପକେଇବେ ଆପଣ ଟଟ କିଣି ଦେବେ ମିଟର ମିଟର ବସା ବସି ନାହିଁ ଧୀରେ ଧୀରେ ଆମେ ମନେ କର ସେ ଶୁଣନ୍ତୁ ମୁଁ କହୁଛି ଟଟ ଆପଣ ଲଗେ ହେଲା କଣ ନାଠି ଆଗ ବୁଝେ କି ନାହିଁ ମୁଁ ବି ବହୁତ ଖରାପ ମୁଁ ବି ବହୁତ ଖରାପ ଯା ଟାକୁ ଦାସ ଆମ ରବିନ୍ଦ୍ର ଖରା ହେଲେ ପିଟିବେ ଖରା ହେଲେ ପିଟିବେ ପିଟିବ ନା ଆପଣ ପିଟ ପିଟ ବୋଲୁଛନ୍ତି ପିଟ ଆମେ ଦେଖି ଦଉଛି ନା ଆପଣ ମୁଁ ଖରାପ ବୋଲୁଛନ୍ତି ନି ପିଟ ପିଟ ନାଇଁ ନାଇଁ ଆପଣ ତ ଗୋଟେ ଗୋଟେ ଖରା ଆଜ୍ଞା ଗୋଟେ ଆପଣ ଅଫିସର ଟଟ ଲଗେଇ ଦେବ ହଁ ବାସ୍ ସେ କଥାଟା କୁହନ୍ତୁ ଶୁଣନ୍ତୁ ଶୁଣନ୍ତୁ ସେ କଥାଟା କୁହନ୍ତୁ ଯେ କଟର ଲଗେଇବ ଆପଣଙ୍କ କାମ ଆମ କାମ ସେଟା ବୁଝେଇକି କହିବ କି ପିଟ ଆମେ କାଉ ଗୋଟେ ଦିଅ ଆପଣ ନିଜେ ବୋଲି ଆମେ ଆପଣ ଶାନ୍ତିରେ କହିବୁ ଆମେ ଶାନ୍ତିରେ କହୁଛୁ ଆମ କମ୍ପ୍ଲେନ୍ କିଏ ପିଟବା ପିଟନ୍ତୁ କାହା ପିଟ କେହି ପିଟନ୍ତୁ କିଏ ପିଟବା ବୋଇଲା କହିଲେ ପିଏମ୍ପୁରରୁ ଡକାନ୍ତୁ ମୁଁ ଖରାପ ପିଏମ୍ପୁରରୁ ଡକାନ୍ତୁ ଗୁଣ୍ଡାକୁ କିଏ ଗୁଣ୍ଡା ଡକବାର ଆମର ଦରକାର ନାହିଁ ନା ସାର ଶୁଣନ୍ତ ଆପଣ ଗୁଣ୍ଡା ଡକବାର ଦରକାର ପିଏମ୍ପୁର ମୁଁ କେତେ ପିଏମ୍ପୁର ଦେଖିଯାଇଛି ଶୁଣନ୍ତୁ ଏମିତି କଥା ହବ ଦେଖିଛୁ ମହାରାଜପୁର ବ୍ଲକ ହିଲୁଙ୍ଗ ପଞ୍ଚାୟତର ଲାତୁରପେଟରେ ୱାଟର ସପ୍ଲାଏ ଅଛେ ଆଜିକେ ବାର ଦିନ ହେଲାନ ନାଇଁ ଚଲବାର୍କେ ଏ ଆଜ୍ଞାକୁ ଆମେ ଫୋନ୍ କଲି ଜେଇ ୱାନ୍କେ ସେ କହିଲେ କି ମୋତେ ଯେତେବେଳେ ମୁଇଁ ଫୋନ୍ କଲି ସେ ବୋଇଲେ କି କ'ଣ ହେଇଛି କ'ଣ କ'ଣ ହେଇଛି ମୋତେ କହିଲେ ପଚାରିଲେ ମୁଇଁ ଲାତୁରପେଟର ଯେତେବେଳେ ୱାଟର ସପ୍ଲାଏ ପାଣି ଖରାପ ହେଇଛି କହିଲି ସେ କହିଲେ ମୋର କ'ଣ ଯାଉଛି ଆମେ ଯେତେବେଳେ ତିନି ଚାରି ଜଣ ମଧ୍ୟ କମ୍ପ୍ଲେନ୍ କରିଯାଇଥିଲୁ ସେ ମୋତେ ଇଆଡ଼ୁ ସିଆଡ଼ୁ କହିଲେ ଆଉ ବୀର ମହାରାଜପୁର କ'ଣ ଦେଖିନେବି ବୋଲି କହିଲେ ଆଉ ଏଥିରେ ପଦକ୍ଷେପ ନିଆଯାଉ।